ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର ଆସିଛି ଯେ ଗୋପାଳ ଦାସ କ୍ରାଇମବ୍ରାଞ୍ଚ ଆଗରେ ସବୁ ସତ କଥା ମାନି ଦେଇଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହା ଉପରେ ସମ୍ପୂର୍ଣ୍ଣ ଖବରଟି। ଦୟାକରି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ଜାଣିପାରିବେ ଏହା ବିଷୟରେ ସମ୍ପୂର୍ଣ୍ଣ ଖବରଟି। ତେବେ ଦର୍ଶକ ବନ୍ଧୁ, ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିଥିବା ପୋଲିସ ଗୋପାଳ ଦାସକୁ କ୍ରାଇମବ୍ରାଞ୍ଚ ଜେରା କରିଛି। କ୍ରାଇମବ୍ରାଞ୍ଚ ଏବେ ବି ପଚରାଉଚରା କରୁଛି। ଝାରସୁଗୁଡ଼ାର ଅଫିସରେ ମଧ୍ୟ ଚାଲିଛି ପଚରାଉଚରା। ଗତକାଲି ରାତିରେ ଗୋପାଳ ଦାସକୁ 2 ଘଣ୍ଟା ଧରି କ୍ରାଇମବ୍ରାଞ୍ଚ ଜେରା କରିଥିଲେ। ଗୋପାଳ ଦାସଙ୍କ ଘଟଣାସ୍ଥଳରେ ପିନ୍ଧିଥିବା ବୁଲେଟ୍ ଡ୍ରେସ୍ ମଧ୍ୟ ନେଇଯାଇଛି କ୍ରାଇମବ୍ରାଞ୍ଚ ଟିମ୍। ଏହାରି ମଧ୍ୟରେ କ୍ରାଇମବ୍ରାଞ୍ଚ ଅନେକ ପ୍ରଶ୍ନ ପଚାରିଛି ଗୋପାଳ ଦାସକୁ। ତେବେ ଦର୍ଶକ ବନ୍ଧୁ, ଗୋପାଳ ଦାସଙ୍କୁ କେଉଁ କେଉଁ ପ୍ରଶ୍ନ ପଚରାଯାଇଛି, ଆସନ୍ତୁ ଜାଣିବା। କ୍ରାଇମବ୍ରାଞ୍ଚ ପ୍ରଥମ ପ୍ରଶ୍ନ ପଚାରିଥିଲା ଯେ ସେ କାହିଁକି ହତ୍ୟା କରିଥିଲା ନବ ଦାସକୁ। ତାପରେ ପଚାରିଥିଲା କି ଗୁଳିକାଣ୍ଡର ମୁଖ୍ୟ କାରଣ କ'ଣ ଥାଇପାରେ, ପୂର୍ବରୁ ବିବାଦ ଥିଲା ନା ଶତ୍ରୁତା, ଗୋପାଳ ଦାସ ନିଜେ ନା ତା ସହିତ ଆଉ କାହା ହାତ ଅଛି, ଏନେଇ ଅନେକ ପ୍ରଶ୍ନ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ତେବେ ପଚରାଉଚରା ବେଳେ ଗୋପାଳ ମଧ୍ୟ ମାନିଯାଇଛି ସବୁ ସତ। ତେବେ କ୍ରାଇମବ୍ରାଞ୍ଚ କହିଛି କି ଖୁବ୍ ଶୀଘ୍ର ଘଟଣାର କାରଣ ଜଣାଇବ ବୋଲି। ତେବେ ଗୋପାଳ ଦାସ କାହିଁକି ଏମିତି କରିଲେ ବୋଲି ସବୁ ସତ କଥା କ୍ରାଇମବ୍ରାଞ୍ଚଙ୍କ ଆଗରେ ମାନିଯାଇଛି। ହେଲେ କ୍ରାଇମବ୍ରାଞ୍ଚ ଏ ପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଆପଣମାନଙ୍କ ମତାମତ କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।